ନମସ୍କାର ସାଙ୍ଗମାନେ, ମୋ ଟେଷ୍ଟ ଅଫ୍ ଓଡ଼ିଆ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ମୁଁ ଆଜି ଗୋଟେ ଆପଣମାନଙ୍କ ପାଖକୁ ନୂଆ ରେସିପି ନେଇକି ଆସିଛି, ଯେଉଁଟାକି ହେଲା କୋବି ନାଡ଼ି ବାଟି ବସା। ତ କୋବି ନାଡ଼ିକି କେହି କେହି ଫୋପାଡ଼ି ଦିଅନ୍ତି, ହେଲେ ଆମମାନଙ୍କର ଫୋପଡ଼ା ଯାଏନି। ମୁଁ କେତେବେଳେ କୋବି ନାଡ଼ିକୁ ଭାଜି ଦିଏ ତ କେତେବେଳେ ବାଟି ବସା କରିଦିଏ। ତ ଠିକ୍ ଆଜି ମୋର ଭାରି ଇଚ୍ଛା ହେଲା ବାଟି ବସା ଖାଇବା ପାଇଁ। ତ ମୁଁ କୋବି ନାଡ଼ିକି ତାକୁ ସବୁକୁ ଚୁନ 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 କରିକି କାଟିଦେଲି। ଦେଖନ୍ତୁ, ମୁଁ କୋବି ନାଡ଼ି ଗୁଡ଼ାକ ପୁରା ଟିକ୍ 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 କରିକି କାଟି ଦେଇକି ଗୋଟେ ଜାଗାକୁ ବାହାର କରିଦେଲି। ସେଥିରେ ଆପଣ ଆଳୁ, ବାଇଗଣ, ସାରୁ ସବୁ ଗୁଡ଼ାକୁ ଟିକ୍ ଟିକ୍ କରିକି କାଟିକି ସେ ଜାଗାରେ ରଖିଦେବେ। ଆଉ ସେଥିରେ ଟମାଟୋ, ମୁଁ 2ଟା ଟମାଟୋ ନେଇଛି। ଆପଣ ବଡ଼ ଟମାଟୋ ହେଲେ ଗୋଟିଏ ଟମାଟୋ ନେବ। ତ ମୁଁ ଟମାଟୋ 2ଟା ହେଉଛି ଛୋଟ ଛୋଟ କରି କାଟିକି ପକାଇଦେଲି। 2ଟା ପିଆଜ ନେଇଛି। ପିଆଜକୁ ମଧ୍ୟ ସେଇଭଳି ଛୋଟ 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 କରି କାଟିକି ପକାଇଦେବେ। ଦେଖନ୍ତୁ, 2ଟା ପିଆଜକୁ ମୁଁ ଛୋଟ ଛୋଟ କରି କାଟିଦେବି। ଆମ ଓଡ଼ିଆମାନଙ୍କର ନା କୌଣସି ଜିନିଷ ଫୋପାଡ଼ିବେନି। ମୁଁ ତ କିଛି ଜିନିଷ ଫୋପାଡ଼େନି। ମୋର ଯେକୌଣସି ଜିନିଷ ହେଉ, ମୁଁ ତାକୁ ଯେମିତି ହେଲେ, ଯେଉଁ ବାଟେ ହେଲେ ଗୋଟେ ରେସିପି କରିଦେବି। ଦେଖନ୍ତୁ, ପିଆଜକୁ ମଧ୍ୟ ସବୁ ଛୋଟ ଛୋଟ କରି କାଟିକି ପକାଇଦେଲି। ବାସ୍, ବହୁତ ସିମ୍ପଲ୍ ରେସିପି। କେବଳ ବନେଇବା ପାଇଁ ଟିକେ ଆମକୁ ସମୟ ଲାଗିଥାଏ, ନହେଲେ ଆଉ କିଛି ଏଥିରେ ବେଶୀ କାରୁକାର୍ଯ୍ୟ କିଛି ଆବଶ୍ୟକ ନାହିଁ। ତ ସବୁକୁ ମୁଁ ଭଲିକି ଧୋଇ ଧୁଆ ଦେଇକି, କାଟିକି ତାକୁ ନେଇକି ପଳେଇଲି ରୋଷେଇ ଘରକୁ। ଦେଖନ୍ତୁ, ସରିଗଲା। ବର୍ତ୍ତମାନ ମୁଁ ରୋଷେଇ ଘରକୁ ଯିବି। ରୋଷେଇ ଘରେ ଗ୍ୟାସ୍ ଉପରେ ହଳଦୀ, ଲୁଣ ଆଉ ଏଥିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ବାଟିଥିବା ସୋରିଷ। ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ହେଉଛି ସେଥିରେ ପକାଇବେ ଜିରା ଟିକେ। ତାକୁ ବାଟିକି ପେଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ବାସ୍, କରେଇ ଉପରେ ବସେଇକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଯାହା ଯାହା ଥିବେ, ସେଥିରେ ସୋରିଷ ତେଲ, କଞ୍ଚା ସୋରିଷ ତେଲ ଆପଣ ପକାଇବେ। ଏଇଟା ହେଲା ମେନ୍ ତା'ର। କଞ୍ଚା ସୋରିଷ ତେଲ ପକାଇବେ, ଦେଇକି ତାପରେ ଆବଶ୍ୟକ ମୁତାବକ ପାଣି ଟିକେ ଦେବେ। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ତାପରେ ଭଲ ଭାବରେ ଗୋଳେଇ ଦେବି। ଏପର୍ଯ୍ୟନ୍ତ ମୁଁ ଗ୍ୟାସ୍ ଦେଇନାହିଁ, ଗ୍ୟାସ୍ ଲାଇଟ୍ ଅନ୍ କରିନାହିଁ। ସବୁକୁ ଗୋଳେଇ ଗୁଳା ସାରିଲା ପରେ ଗ୍ୟାସ୍ଟାକୁ ମୁଁ ଦେବି। ଆଉ ଏଥିରେ ବେଶୀ କିଛି କାମ ନାହିଁ। ବସେଇ ଦେଲା ପରେ ଆପଣଙ୍କର କାମ ସରିଗଲା। ତ ମୁଁ ଭଲିକି ଗୋଳେଇ ଦେଲି। ଗୋଳେଇ ଗୋଳା ଦେଇକି gas light on, lighter on କରିବି। 5 ମିନିଟ୍ ଆପଣ ଅଧିକା ଫାଷ୍ଟ ଟିକେ ହାଇ ଫ୍ଲେମ୍ରେ ଦେବେ। ତାପରେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସିମ୍ରେ ବସେଇକି ଘୁଟୁ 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 ହେଇକି ସିଏ ଆପେ ଆପେ ହେବ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ବାହାର କରିବି। ତରକାରୀର କଲର୍ ଦେଖନ୍ତୁ, ତରକାରୀର ଟେଷ୍ଟ ବି ବହୁତ ସୁନ୍ଦର। ଖାଇଲେ ଜାଣିପାରିବେ। ଆପଣ ଜାଣିପାରୁନାହାନ୍ତି ଫଟୋରେ, ମାନେ ଯେଉଁ ଭିଡ଼ିଓରେ। ତ ତରକାରୀ ବହୁତ ବଢ଼ିଆ ବାସ୍ନା ବି ଆସିଗଲାଣି। ବାସ୍ନା ତ ମୁଁ ଆପଣଙ୍କୁ ଆଉ ଶୁଙ୍ଘେଇ ପାରିବିନି। ଦେଖନ୍ତୁ, ତରକାରୀର କଲର୍ ଦେଖନ୍ତୁ, ତା'ର ଟେକ୍ସଚର୍ଟା ଦେଖନ୍ତୁ। ଏଇଟା ଆପଣ ପଖାଳ ସହିତ ଖାଇପାରିବେ, ଗରମ ସହିତ ବି ଖାଇପାରିବେ। ବହୁତ ସୁନ୍ଦର ଲାଗେ। ତ ଆପଣ ନିଶ୍ଚିତ କରିକି ଘରେ ଖାଆନ୍ତୁ। ଆଉ କେଉଁଠି କେଉଁଠି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଜଣାଇବେ। ଆଉ ଯଦି ଭଲ ଲାଗିବ, ନିଶ୍ଚିତ ସବସ୍କ୍ରାଇବ୍ ଆଉ ଲାଇକ୍ଟେ ମଧ୍ୟ କରିବେ। ରହିଲି, ଜୟ ଜଗନ୍ନାଥ।